दर्शक बंधु बर्तमान आम महामिलन उत्सव को आगक बढ़ावा आए मंच को इनवैट करवा आम आगामी परफर्मर को सीए आसिले सुर ताल लय एकाठी हे ता सहित बहुत सारा मजा एवं बहुत बड़ धमाकेदार परफर्मांस मिल से गोटे जोरदार ताली दे आसतु वेलकम करवा आम आगामी परफर्मर को से होती स्थिति शुभाकांक्षी भगवान का ना नहीं चाहे मंच माने तुमर मंगल ही हम तेज तुम मंगल तो है कि गुरु मान के इम्प्रेस कर जानवर समय आ गुरु मान को निवेदन करी से निजर मतामत दिंतु स्थिति आज्ञा मैम जगन्नाथ ठूँ आज बेस सुंदर कहीं ना नहीं तुम स्थिति ठीक जगन्नाथ जगार ठीक के सुंदर गायलु माँ पूरा पूरा मन मोहदेलु
ବର୍ଣ୍ଣ ମୋତେ ତ ଏତେ ଭଲ ଲାଗୁଛି, ମୁଁ ପୁରା ମଜିଗଲି ସେ ଗୀତର ଭିତରେ ବହୁତ। ଆଉ ଅଧିକା କିଛି କହିବେନି, ମୋତେ ଏତେ ଭଲ ଲାଗିଲା ମୁଁ କହିପାରୁନି। ସବୁ ଶ୍ରେୟ ଆଉ ତୋର ଗାଇବା ସବୁ ପ୍ରଭୁଙ୍କୁ ଅର୍ପଣ କରିଦେ, ସେ ତ କଥା ବୁଝିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ସ୍ଥିତି। ଆଜ୍ଞା ସାର୍, ବହୁତ ବଢ଼ିଆ ଗାଇଲ, ଭାବରେ ଗାଇଲ, ପୁରା ଭଜନର ଟ୍ରେଣ୍ଡ ଯେଉଁଟା କୁହାଯାଏ ଭଜନ ଟ୍ରେଣ୍ଡର ଏ ଗୀତ। ମୋତେ ଲାଗିଲା ମାନେ ମୁଁ ଟିକେ ଫେରିଗଲି ଓଡ଼ିଆ ସିନେମାର ଭକ୍ତି ଦୃଶ୍ୟକୁ ଫେରିଗଲି। ମୋତେ ହଠାତ୍ ଏଇ ଗୀତ ଶୁଣିଲା ପରେ, ଗୋଟେ ଆମର ସବୁ ଚଳଚ୍ଚିତ୍ରରେ ଗୋଟେ ଫ୍ୟାମିଲି ବସିକିରି ଠାକୁରଙ୍କୁ ଭଜନ କରନ୍ତି ସବୁ ସିନ୍ ଥାଏ ନା, ସେମିତି ମୋତେ ଗୋଟେ ସିନ୍ ଲାଗିଲା। ଆଉ ମୋତେ ମନେ ପଡ଼ିଲା ଅନବଦ୍ୟ ନାୟିକା ଆମର ସୁଜାତା ଆନନ୍ଦଙ୍କ କଥା ମନେ ପଡ଼ିଲା ମୋର ଏଇ ଗୀତ ଭିତରେ। ହଠାତ୍ ସେ ଦୃଶ୍ୟାବଳୀକୁ ମୁଁ ପଳେଇଲି, ମୋ ମନ ସେଠିକି ପଳେଇଲା। ଆଉ ବ୍ୟାକ୍ଗ୍ରାଉଣ୍ଡରେ ସ୍ଥିତିର ଭଏସ୍ ଆଉ ମୋ ଆଖି ଆଗରେ ଓଡ଼ିଆ ଚଳଚ୍ଚିତ୍ରର ସୁଜାତା ଆନନ୍ଦ ସତୀ ଯେମିତି ଗାଉଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ସତରେ ଗୋଟେ ଫ୍ୟାମିଲି ଭିତରେ ଗାଇଲା ଭଳି ଲାଗିଲା, ଭାରି ସୁନ୍ଦର, ଭାରି ସୁନ୍ଦର। ମାନେ ଗୋଟେ ଫିଲ୍ମ ସିକ୍ୱେନ୍ସର ଗୀତ ଭଳିଆ ପୁରା ତୁମେ ପରିବେଷଣ ବି ବଢ଼ିଆ ଗାଇଲ ଏଇ ଗୀତ, ଭାରି ସୁନ୍ଦର। ଜାରି ରହୁ। ଆଉ ଏଠି ଟିକେ ସ୍ଥିତି ମନ ଭିତରେ ଟିକେ ଏଇ ଯେଉଁ କମ୍ପୋଜିସନକୁ ସିଏ ଚଏସ୍ କଲା, ସ୍ଥିତି ମନ ଭିତରେ ମୋତେ ଲାଗିଲା କରିଶ୍ମା ସାଙ୍ଗେ ସେ ଟିକେ କମ୍ପିଟିସନ୍ କଲା। କାରଣ ଆଚ୍ଛା, କରିଶ୍ମା ଖାଲି କ୍ଲାସିକାଲ ହରକତ କରି ଗାଇବ, ମୁଁ ବି ଗାଇପାରିବି, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କମ୍ପିଟିସନ୍ କଲେ ହିଁ ତ ଭଲ ହେବ ନା, ମନ ଥାଏ ନା, କମ୍ପିଟିସନ୍ ରହିଲେ ଜଣେ ଜଣକୁ କମ୍ପିଟିସନ୍ କଲେ ହିଁ ଜଣେ ଜଣେ ଆଗକୁ ଯାଇପାରିବେ ନିଶ୍ଚୟ। ତ ନିହାତି କହିବି, ଏମାନେ ଏଇ ମଞ୍ଚର ସବୁ ଗୋଟେ ଗୋଟେ ଅଳଙ୍କାର, ଏମାନେ ଦେଖିଲେ ମାନେ କ'ଣ ହେଇଯାଉଛି, ଶୁଣିଲେ କ'ଣ ହେଇଯାଉଛି, ମାନେ ଅଳଙ୍କାର ଯେମିତି ଗଳାରେ ବା ମାନେ ଯେମିତି କ'ଣ କହିବି, ଏଇଟା ଯେମିତି ଦାଉ ଦାଉ କରେ, ମାନେ ଅଙ୍ଗରେ ଦାଉ ଦାଉ କରେ, ସେମିତି ଗଳାରେ ତାଙ୍କ ଗୀତ ଗୁଡ଼ାକ ଦାଉ ଦାଉ କରୁଛି, ବହୁତ ବଢ଼ିଆ ଲାଗୁଛି। ବାଛିଛନ୍ତି ପିଲାମାନଙ୍କୁ କିଏ, କେଉଁ ଗୁରୁମାନେ, ତାଙ୍କୁ ସାବାସ ଦେବା ଦରକାର ଆଗ। ବହୁତ ବହୁତ ଧନ୍ୟବାଦ। କେତେ ପ୍ରଶଂସା ମିଳୁଛି ନା, ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ଏ ସବୁ ମାନେ ସେ ଯେଉଁ ପରିଶ୍ରମ କରୁଥିଲ ଶୋରେ ତାର ଫଳାଫଳ ଦେଖ ଏଇଠି ମିଳିଯାଉଛି ସବୁ। ଏବେ ଯିବା ମ୍ୟାଡ଼ାମଙ୍କଠୁ ଯିବା। ମ୍ୟାଡ଼ାମ ଆପଣ କୁହନ୍ତୁ, ସ୍ଥିତିଙ୍କର ପରିସ୍ଥିତି ଆଜି ଏଠି କେମିତି ଲାଗିଲା ଆପଣଙ୍କୁ? ଆଚ୍ଛା, ଏଇ ଯେ ଗାଇଲେ ନା, ସେ ଗାଆନ୍ତିନି ତ, ତାଙ୍କ କଥା ଗୁଡ଼ା ବି ସ୍ୱରରେ ଥାଏ, ସେ ଆଁ ଗଲେ ତାଙ୍କ ପାଟିରୁ ଗୀତ ବାହାରିଯାଏ। ଆଜ୍ଞା, ଏତେ ମିଠାସ ତାଙ୍କ ଗଳା, ଏତେ ମଧୁର। ଆଜ୍ଞା, ଆଉ ଆମର ଏଇ ଯେଉଁ ମହାମିଳନ, ମହାମିଳନରେ ଚାର ଚାନ୍ଦ ଲଗେଇଦେଲେ ସେ। ବହୁତ ବହୁତ ଧନ୍ୟବାଦ। ଏବେ ଯାଇ ନିଜ ସିଟ୍ରେ ବସିଯାଅ।
भरपूर मनोरंजन पाई सिद्धार्थ टीवी, सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु। तीनटी चैनल मासिक मात्र 16 टका रे।